ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଡାକିଲେ ଆଜ୍ଞା ଯିଏ ଓ କରନ୍ତି, ଅପୁତ୍ରିକକୁ ଯିଏ ପୁତ୍ର ଦାନ କରନ୍ତି, ଆଠଗଡ଼ ରଜାଙ୍କର ଝିଅକୁ ଯିଏ ପୁଅ କରିଦେଇଥିଲେ ଆଜ୍ଞା, ଆଜି ସମଗ୍ର ଉତ୍କଳ ମାଟିରେ ଚହଳ ପଡ଼ିଛି, କେଉଁଠି ଅଛନ୍ତି ବାବା ବରାଳ ବାଲୁଙ୍କେଶ୍ୱର। ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ତ୍ରେତୟା ଯୁଗରେ ଆସି କେଉଁଠି ପୂଜା କରିବେ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କୁ? ଏଇଠି ଗୋଟିଏ ବାଲିର ଲିଙ୍ଗ କରି ସ୍ୱୟଂ ଅକର୍ମ କର୍ମଦାୟକ ଶଙ୍କରକୁ ଆଜ୍ଞା ଆବାହନ କଲେ। ଠାକୁର ଏଇଠି ଆସିକି ବିରାଜମାନ କଲେ। କହିଲେ, ପ୍ରଭୁ, ମୁଁ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ରହିଲି। ଏଇ ପବିତ୍ର କ୍ଷେତ୍ରରେ ରହି ଆପଣଙ୍କର ସମସ୍ତ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିବି। ହଁ ଆଜ୍ଞା, କେତେବେଳେ ଆସନ୍ତୁ ଆପଣମାନେ। ଭୁବନେଶ୍ୱରରୁ ପୁରୀ କଲାବେଳେ ପଟ୍ଟନାୟିକା ଛକରୁ ବାଁ ପଟକୁ 2 କିଲୋମିଟର, 2.5 କିଲୋମିଟର ଆସିବେ। ଲେଖା ହେଇଛି ଗୋଟେ ବିରାଟ ବଡ଼ ଗେଟ୍ରେ ବାବା ବରାଳ ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଦେଖିବେ ଆଜ୍ଞା, ଜନସମୁଦ୍ର। କାହିଁକି ଲୋକମାନେ ଏଠିକି ଧାଇଁ ଆସନ୍ତି? କ'ଣ ଅଛି ମୋ ବାବାଙ୍କ ପାଖରେ? ମୋ ମା ମାନେ, ବାପାମାନେ, ଅନେକ ଡାକ୍ତରମାନେ ଆପଣମାନେ ଦେଖେଇଲେଣି, ପୁଅଟିଏ ଝିଅଟିଏ ହଉନି, ବହୁତ ଦୁଃଖରେ ଅଛନ୍ତି। ବାବା ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ ଗୁଆ ନଡ଼ିଆ ବସେଇ ଦେଇ ଏଇଠି 21 ଦିନ ପର୍ଯ୍ୟନ୍ତ ମାନସିକ କରି 108 ଗରା ଜଳ, ପ୍ରଭୁଙ୍କୁ କିଛି ଗରା ଜଳ ନନା ଲାଗି କରିବେ ଏବଂ ଆପଣମାନଙ୍କୁ କିଛି ଗରା ଜଳରେ ଗାଧେଇ ଦେବେ। ଆପଣ ଆସିଲେ ପଣ୍ଡିତମାନଙ୍କ ସାଙ୍ଗରେ, ଏଠି ନନାମାନଙ୍କ ସହିତ କଥା ହେବେ। ସିଧାସଳଖ ଆସିବେ, ମନ୍ଦିରରେ ପଣ୍ଡିତମାନେ ଅଛନ୍ତି, ନନାମାନେ ଅଛନ୍ତି, କଥା ହେବେ। କେହି ଆଜ୍ଞା ଖାଲି ହାତରେ ଏଠୁ ଫେରି ନାହାନ୍ତି। ସେଇଥିପାଇଁ ସମଗ୍ର ଜଗତ ବର୍ତ୍ତମାନ ବରାଳ ବାଲୁଙ୍କେଶ୍ୱରଙ୍କ ନାଁରେ ଜୟଗାନ କରୁଛି। ନିବେଦନ କରିବି, ମୁଁ ଆଜି ଆସିଛି ମୋର ସପରିବାର ସହିତ ବାବାଙ୍କୁ ଦର୍ଶନ କରିବା ପାଇଁ। ବାବାଙ୍କର ଅପାର କୃପା, ଅପାର କରୁଣା ମୋତେ ଆଜି ଆକର୍ଷିତ କରି ବାବା ନେଇ ଆସିଛନ୍ତି। ନିବେଦନ କରିବି, ଆପଣମାନେ ଆସନ୍ତୁ, ବାବା ବରାଳ ବାଲୁଙ୍କେଶ୍ୱରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହଉ। ବାବା ଆଜ୍ଞା ଏଠୁ କାହାକୁ ଖାଲି ହାତରେ ଫେରେଇ ନାହାନ୍ତି। ଯିଏ ଯାହା ମାଗିଛି, ଅକର୍ମ କର୍ମଦାୟକ ଶଙ୍କର ଭଗବାନ ଆଜ୍ଞା ସମସ୍ତଙ୍କ ଥାଳ ପୂର୍ଣ୍ଣ କରିଦେଇଛନ୍ତି। ସମସ୍ତେ କହିବା, ଜୟ ବାବା ବରାଳ ବାଲୁଙ୍କେଶ୍ୱର କି। ଜୟ।